ଜଗତ ପାଳୁଛୁ ଜଗତ ଜନନୀ ଅଭୟ ଆଶିଷ ଦେଇ ଏ ସଭିଙ୍କୁ ରଖିତା ତୋପଣ ତଳେ ବିପଦ ଯାଉ ଦୂରେଇ। ଜଗଜନନୀ କରୁଣାମୟୀ ମା ହିଙ୍ଗୁଳାଙ୍କ ପୀଠରେ ଆଜି ମୁଁ ଆସି ପହଞ୍ଚିଛି। ବନ୍ଧୁ ସମସ୍ତେ ମା ହିଙ୍ଗୁଳାଙ୍କର ଭିଡ଼ିଓକୁ ଦର୍ଶନ କରିନିଅନ୍ତୁ ଏବଂ ଏ ଅପୂର୍ବ ଦର୍ଶନ ଯିଏ ମାଙ୍କୁ ଦର୍ଶନ କରିଛି, ଯିଏ ମାଙ୍କ ଉପରେ ବିଶ୍ୱାସ ଭରସା ରଖିଛି, ମା କେବେ ବି ତାଙ୍କୁ ନିରାଶ କରିନାହିଁ। ସେଇ ବଡ଼ଡିହ ବାସିନୀ ମା ହିଙ୍ଗୁଳାଙ୍କ ପୀଠ। ଆପଣମାନେ এই ଭିଡ଼ିଓଟିକୁ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ମାଙ୍କର ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା। দক্ষ হস্তে ত্রিশূল সাধে বিপূর্ণ কামা প্রখর কুশলা